ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଗୁରୁବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ପାଇଖାନା ଟାଙ୍କିରୁ ମିଳିଲା ଗୋପାଳର ହାତଲେଖା ଚିଠି, କ୍ରାଇମବ୍ରାଞ୍ଚ ହାତରେ ନବଦାସଙ୍କ ହତ୍ୟାର ସୁରାଗ। ଏନ୍ଜିଟି ବର୍ଜ୍ୟବସ୍ତୁ ପରିଚାଳନା ପ୍ରସଙ୍ଗ, 1138 କୋଟି ଟଙ୍କାର କ୍ଷତିପୂରଣ ଦେବାରୁ ବର୍ତ୍ତିଲେ ରାଜ୍ୟ ସରକାର ଓଡ଼ିଶା। ନବରତ୍ନ ଉଦ୍ୟୋଗ ନାଲ୍କୁର ନୂତନ ନିର୍ଦ୍ଦେଶକ ଉତ୍ପାଦକ ଭାବେ ପଙ୍କଜ କୁମାର ଶର୍ମା ବୁଧବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ 25 ବର୍ଷ ଧ୍ୟାନରେ ରଖି ବଜେଟ୍ର କଳ୍ପନା କରାଯାଇଛି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଗୋଇନ୍ଦା ରିପୋର୍ଟ ପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା, ଦିଲ୍ଲୀ। ଉପରାଷ୍ଟ୍ରପତି ଓ ଆଇନ ମନ୍ତ୍ରୀଙ୍କୁ ପଦରୁ ହଟାଇବା ଲାଗି ହାଇକୋର୍ଟରେ ପିଟିସନ। ବଜେଟ୍ 2023-24 ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 4.0। 2047 ସୁଦ୍ଧା ସିକିଲ୍ ସେଲ୍ ଆନିମିଆ ମୁକ୍ତ ହେବ ଭାରତ, ରିପୋର୍ଟ। କେନ୍ଦ୍ର ବଜେଟ୍ 2023-24 ଘରୋଇକରଣ ପୁଞ୍ଜି ପ୍ରତ୍ୟାହାର ଉପରେ କିଛି କହିଲେନି। କେନ୍ଦ୍ର ବଜେଟ୍ 2023-24 ଅଣୁଶିଳ୍ପଗୁଡ଼ିକ 3 କୋଟି କାରବାର ପର୍ଯ୍ୟନ୍ତ ଆନୁମାନିକ ଟିକସ ସୁବିଧା। କେନ୍ଦ୍ରୀୟ ବଜେଟ୍କୁ କଡ଼ା ସମାଲୋଚନା କଲେ ରାହୁଲ ଗାନ୍ଧୀ ଓ ମମତା ବାନାର୍ଜୀ। ଏଫ୍ପିୟୁ ପ୍ରତ୍ୟାହାର, ନିବେଶକଙ୍କ ଟଙ୍କା ଫେରସ୍ତ କରିବା କହିଲେ ଆଦାନୀ। ସେଲ୍ ଆପ୍ରିସିଏଟ୍ ରିକ୍ରୁଟମେଣ୍ଟ, 100ରୁ ଅଧିକ ପୋଷ୍ଟ ପାଇଁ ବାହାରିଲା ନିଯୁକ୍ତି। ଏଲ୍ଏନ୍ଜି ପରିବହନ କରୁଥିବା ଏକ ଜାହାଜ ବୁଧବାର ସୁଏଜ୍ କାନାଲରେ ଅଚଳ ହୋଇଯାଇଛି। ଅବଦୁଲ ରେହମାନ ମକ୍କିଙ୍କୁ ଜାତିସଂଘ ତାଲିକାଭୁକ୍ତ ଆତଙ୍କବାଦୀ ଘୋଷଣା କଲା ଭାରତ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି, ଆମେ ଆତଙ୍କବାଦୀ ମଞ୍ଜି ବୁଣୁଛୁ। ଭାରତ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର $3 ବିଲିୟନ୍ରେ ବଡ଼ ପ୍ରତିରକ୍ଷା ଚୁକ୍ତି। ବଜେଟ୍ 2023-24 କ୍ରୀଡ଼ାକୁ ମିଳିଲା 3,397 କୋଟି ଟଙ୍କା। ଆଇସିସି T20 ମାନ୍ୟତା, 1 ନମ୍ବରରେ ସୂର୍ଯ୍ୟକୁମାର, ଦିନିକିଆ ବୋଲିଂ ମାନ୍ୟତା ଶୀର୍ଷରେ ସିରାଜ। ସୁମାନଙ୍କ ଶତକ, T20 ଶୃଙ୍ଖଳା ଜିତିଲା ଭାରତ।